ଏ 5 ମିନିଟ୍ ଖୁସି ପାଇଁ କେତେ ଯେ କଷ୍ଟ ସହିବାକୁ ପଡ଼ିବ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଗାଧୋଇ ସାରିଲା ପରେ। ଗାଧୋଇ ସାରିକି ମୁଁ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇସାରିକି ମୋ ବାବୁକୁ ଟିକେ କାଖେଇଥିଲି। କ'ଣ ପାଇଁ ନା କାଖେଇ ଯେମିତି ଗାଧୋଇବା ପାଇଁ, ତ ବାବୁ ଏଠି କାନ୍ଦୁଥିଲା, ସେଥିପାଇଁ ମୁଁ କାଖେଇ ଯାଇଥିଲି। କ'ଣ ପାଇଁ, 5Gର ଛୁଆ ନା, ସେଥିପାଇଁ ଶୋଇଦେଲେ କାନ୍ଦୁଛନ୍ତି, କାଖେଇଲା ବେଳକୁ ଚୁପ୍। ତ ମୁଁ ଗାଧେଇକି ଖାଇକି ମୁଁ ବାହାରି ପଡ଼ିଥିଲି ପୂଜା ଘରକୁ। କ'ଣ ପାଇଁ, ଭିଡ଼ିଓ କିଛି ବନେଇବାର ଥିଲା, ସେଥିପାଇଁ ମୁଁ ପୂଜା ଘରକୁ ପଳେଇଥିଲି। ତ ସେଇଠି ଦେଖନ୍ତୁ, ପାଗ କେତେ ଭଲ ହେଇଥିଲା। ତ ଏଇ ପାଗ ରଶ୍ମି ଫୋନ୍ କରିଥିଲା କି ଚାଲ ଛକ ଯିବା ବୋଲିକି। ତ ଆମେ କେତେ ଖୁସି ମନ, ଦେଖନ୍ତୁ ପାଗ କେତେ ଭଲ ଥିଲା। ତ ଆମେ ବାହାରିକି ରେଡ଼ି ହେଇଥିଲୁ। ରେଡ଼ି ସାରିଲା ପରେ ଏଠି ବର୍ଷା ମାନେ ବହୁତ ଜୋରସେ ହେଲା। ମାନେ ଆମେ ଭାବୁଥିଲୁ କି ଯାଇପାରିବୁ କି ନ ଭାବୁଥିଲୁ, କିନ୍ତୁ ବର୍ଷା ଛାଡ଼ିଲା ବେଳକୁ ଆମେ ବାହାରି ପଡ଼ିଥିଲୁ କି ତୁ ମାନେ ଛକ ଯାଉଛୁ ଆମେ। ତ ଦେଖିପାରୁଥିବେ, କେତେ ଖୁସି ମନରେ ଆମେ ତିନି ଜଣ ବାହାରିକି ପଳେଇଛୁ ଛକ କିଛି ଟେଷ୍ଟ ଟେଷ୍ଟ ଖାଇବା ପାଇଁ। ତ କିଏ ଜାଣିଥିଲା, ପହଞ୍ଚିଲା ବେଳକୁ ହିଁ ବର୍ଷା। ତ କେତେ ଖୁସି ମନରେ ଆମେ ତିନି ଜଣ, ମାନେ ସମସ୍ତେ ଅଲଗା ଅଲଗା ରହୁଛୁ ଏବେ, ତ କେବେ ମାନେ ଏକାଠି ହେଲେ ମାନେ ବୁଲତେ ଲାଗି ଏମିତି କିଛି ମଜା କିଛି ଅଲଗା। ତ ବର୍ଷା ପାଗକୁ ଦେଖୁ ବୁଲିବା ପାଇଁ ବହୁତ ଇଚ୍ଛା ଲାଗେ। ତ ଆମେ ବାହାରି ପଡ଼ୁଛୁ ତିନି ଜଣ ଛକକୁ। ତ ଆମ ମୋମୋ ଷ୍ଟଲରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଯାଉ ଯାଉ ମାନେ ଆମେ ଜଷ୍ଟ ପହଞ୍ଚିଛୁ, ବର୍ଷା। ତ ଭାଗ୍ୟ ଭଲ ଆମକୁ ରାସ୍ତାରେ ବର୍ଷା ପାଇଲାଣି, ସେ ନହେଲେ ତ ମୋର ବର୍ଷାରେ ଓଦା। ଏଇଠି ଆମେ ବସିକି ଭାବୁଥିଲୁ କେବେ ମୋମୋ ଆସିବ ଖାଇବୁ ବୋଲିକି। ତ ଫାଇନାଲି ଆମ ମୋମୋ ମୋମୋ ପଳେଇ ଆସିଛି। ତ ଏଇଠି ଆମେ ଦେଖନ୍ତୁ, ଗରମ ଗରମ ଦୁଇ ଜଣ ମିଶିକି ପୁରା ଆସିଲା ଯେମିତି ପୁରା ଖାଇବାକୁ ଲାଗି ପଡ଼ୁଛୁ। 2 ମିନିଟ୍ରେ ଆମର ମୋମୋ ବି ଏଇଠି ସରିଯାଇଥିଲା। ଦେଖନ୍ତୁ, ଚଟନି ଚଟନି ବଳିଥିଲା। ପୂଜା ଆଉ ମୁଁ, ପଇସା ଦିଆହେଇଛି ବୋଲିକି ଆମେ ଚଟନି ବି ଛାଡ଼ି ନଥିଲୁ। କ'ଣ, ଯେହେତୁ ପଇସା ଦିଆହେଇଛି, ଚଟନିଟା କ'ଣ ଫୁଲାରେ ଦେବେ ନା କ'ଣ? ତ ଚଟନି ଖାଇଥିଲୁ। ତ ଏତିକି ଭିତରେ ଖାଇସାରିକି ଆମେ ପଳେଇବୁ ବୋଲି ଭାବୁଥିଲୁ, ଦେଖ ଏତେ ବର୍ଷା ହେଇ ଛାଡ଼ୁନି। ମାନେ ବର୍ଷା ସେତେବେଳେ ଦଉଛି, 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 ଦଉଛି। ତ ଆମେ ବସିକି ପୁଣି ଭୋକ ଲାଗିଲା, ପୁଣି ଆମେ ଅର୍ଡ଼ର କରିଥିଲୁ କି ମଞ୍ଚୁରିଆନ୍। ତ ଗରମ ବର୍ଷା ପାଗକୁ ଗରମ ଗରମ ମଞ୍ଚୁରିଆନ୍ ଖାଇବାର କିଛି ମଜା ହିଁ କିଛି ଅଲଗା। ତ ଆମେ ମଞ୍ଚୁରିଆନ୍ ଖାଇ ଯାଇଥିଲୁ। ତ ଏଇଠି ବି ଆମେ 2 ମିନିଟ୍ରେ, ମାନେ 2 ମିନିଟ୍ ବି ଲାଗିନଥିବ ବୋଧେ, ଖାଇସାରିଦେଲୁ। ତ ଖାଇକି ବସିଛୁ, କେତେବେଳେ ଆମେ ବର୍ଷା ଛାଡ଼ିବ, ଘରକୁ ଯିବୁ। ତ ଖାଇକି ପ୍ଲେଟ୍ ସଫା ହେଇଗଲାଣି। ତ ଆଉ ଟିକେ ସମୟ ରହିଥାନ୍ତା, ଏବେ ସବୁ କି ସରିଯାଇଥାନ୍ତା। ଦେଖ ତ ବର୍ଷା ମାନେ ଏପର୍ଯ୍ୟନ୍ତ ଛାଡ଼ିନି, କିନ୍ତୁ ମାନେ ରାତି ହେଇଗଲାଣି ନା। ପୁଣି ହାତୀ କହୁଛନ୍ତି ଗାଁ ଆଡ଼େ ସବୁ, ମାନେ ଏପଟେ ଗୋଟେ ହାତୀ ଆସିଛି। ତ ଆମେ ସେ ବର୍ଷାରେ ଓଦା ହେଇ ଘରକୁ ବାହାରି ପଡ଼ିଲୁ। କ'ଣ, ବହୁତ ଜୋରସେ ହିଁ ବର୍ଷା ଦଉଥାଏ। ତ ଆମେ ଦେଖିପାରୁଥିବୁ, ସମସ୍ତେ ପୁରା ଭିଜି ଯାଇଥାଏ, ମାନେ ଭିଜି ଯାଇଥିଲୁ। ମାନେ ବହୁତ କଷ୍ଟରେ ସ୍କୁଟି ଚଲେଇକି ଆମେ ଆସିଲୁ ସମସ୍ତେ। ବହୁତ ହି ବର୍ଷା ହେଉଥିଲା। ତ ଆମେ ପହଞ୍ଚି ପାରିଥିଲୁ ଗାଁକୁ। ଦେଖୁ ସେ ଗାଁର ମାନେ ମାନେ ଗାଁର ମୁଣ୍ଡିରେ ଦେଖନ୍ତୁ ଆମର କେତେ ପାଣି। ଏଇଠୁ ବୋଧେ ମାନେ 500 ମିଟର କେତେ ହେବ ବୋଧେ, ସେତିକି ଦୂରରୁ ପାଣି ପୁରା ବୋହି ଚାଲିଛି। ଘରକୁ ଆସିଲା ବେଳକୁ ଦେଖନ୍ତୁ ଏଇ ଦୃଶ୍ୟ, ମାନେ ଏଇଠି ଦେଖନ୍ତୁ।